ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା। ଏବେ ଲାଟଲି ମାମା ଏବଂ ଲାଟଲି ମାମାର ମା ମିଶିକିରି ୱାଟର କ୍ୟାଣ୍ଡେଲ ପ୍ରସ୍ତୁତ କରୁଛନ୍ତି। ପ୍ରଥମେ ଛଅଟା କାଚ ଗ୍ଲାସ୍ ନିଆହେଲା, ସେଥିରେ ପାଣି ଢଳା ହେଲା। ଏ ପାଣି ଦେଲାବେଳେ କିନ୍ତୁ ଆପଣ ଲକ୍ଷ୍ୟ କରିବେ, ଟିକେ ଗ୍ୟାପ୍ ଛାଡ଼ିଦେବେ, ସେ ଯେଉଁ ଦୀପଟା ଜଳିବ ଏତିକି ଏତିକି ଭିତରେ ତାକୁ ରଖାହେବ। ରହ ଲାଡ଼ିଲି, ରହ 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 କରାହେବ, ରହ ଇଏ ଦେଖନ୍ତୁ, ଯେଉଁ ଛୋଟା ଗ୍ଲାସ୍ ଅଛି ପାଣି, ସେଥିରେ ଆମେ କଲର୍ ଦେବା। ଲାଡ଼ିଲି କହୁଛି, ଲାଡ଼ିଲି କହୁଛି ସେ ନିଜେ କରିବ, ଲାଡ଼ିଲି ନିଜେ କରିବ। ତୁ ଆରେ ତୁ ଜାଣିପାରିବୁନି, ତୁ ବସ୍ତା ନା, ତୁ ବସିଥା ସେଠି, ନାଇଁ ଦି ଦି ନାଇଁ। ଦେଖ କେମିତି କଲର୍ କରାହବ, ଦେଖ କେମିତି ୱାଟର କଲର୍ ନେଇଯିବ। ୱାଟର କଲର୍ ନେଲା ପରେ ତାକୁ ତୁଳିରେ ଟିକେ ଲଗେଇ ଦେଇକିରି ପାଣିରେ ଦେଇଦେବେ। ଆପଣଙ୍କୁ ଯେତେ କଲର୍ ଦେବାର ଇଚ୍ଛା ହେବ ଆପଣ ସେତେ ଦେବେ। ଆପଣ ଡିପ୍ କରିପାରନ୍ତି, ଆପଣ ଲାଇଟ୍ ବି କରିପାରନ୍ତି, ଯେମିତି ଆପଣଙ୍କୁ ସୁବିଧା ଲାଗିବ। ଯେତେ କଲର୍ ଦରକାର ବୋଲି ଭାବିବେ ଆପଣ ସେତିକି ଦେବେ। ଏବେ ଦେଖନ୍ତୁ ଲାଡ଼ିଲି ଦେଉଛି କଲର୍, ଏ ବେଶୀ ଦେ ନା, ଗୋଟେ ଗୋଟେ ଦେଖାଲି ଦେ, ହଁ ଏ ନା ନା ନା, ଗଲା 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 ପୁରା ଦେ, ବଢ଼ିଆ ଭଲ ଭାବେ ଟିକେ ଗୋଳେଇ ଦିଏ ତାକୁ। ଲାଡ଼ିଲିର ଭାରି ଆଗ୍ରହ ଯେ, ଦୁଷ୍ଟ ପିଲା ଜାଣିପାରୁନାହିଁ କେତେ ଦରକାର ହେବ କେତେ ନାହିଁ। ଲାଡ଼ିଲି ନାଇଁ, ମା କରିବେ, ତୁ ଥା ତୁ ଥା, ନାଇଁ ନାଇଁ ପରେ କରିବୁ, ପରେ କରିବୁ, ପରେ କରିବୁ, ନାଇଁ ରେ କ'ଣ ନାଇଁ ରେ, ବ୍ଲୁ କଲର୍ ଦିଆ ହେବ କମ୍ ନି। ଧରିଲା ହେଲେ ଗୋଟେ କଥା ଧ୍ୟାନ ଦେବେ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ର ର ର ଆସ୍ତେ ଆସ୍ତେ, ଯେତେବେଳେ ଆପଣ ବ୍ରଶରେ ନେଉଥିବେ କଲର୍, ବ୍ରଶକୁ ଭଲ ଭାବେ ମାନେ ଧୋଇଦେବେ, ତାପରେ ଆଉ ଗୋଟେ କଲର୍ରେ ବୁଡ଼େଇବେ। ନହେଲେ ଯେଉଁ ପ୍ରିଭିୟସ୍ କଲର୍ଟା ମିଶିଯାଇଥିବ ଆପଣ ନୂଆ କଲର୍ରେ, ସେ ଭଲ ଲାଗିବନି। ଯଦି ଡିପ୍ କଲର୍ ଦେଇଥିବେ ସେ ମିଶିଯାଇଥିବ, ତେଣୁ ଭଲ ଭାବେ ଧୋଇକି ବ୍ରଶଟାକୁ ମିଶେଇବେ। କ'ଣ ୟେଲୋ କଲର୍, ୟେଲୋ କଲର୍, ୟେଲୋ କଲର୍ ମାନେ କ'ଣ ୟେଲୋ, ଲାଟଲି ମାମାର ଫେଭରେଟ୍ କ'ଣ ୟେଲୋ। ଦେଖନ୍ତୁ ଆମର ଟୋଟାଲ ଛଅଟା ଗ୍ଲାସ୍ ଅଛି, କିନ୍ତୁ ଗୋଟେକୁ ଗୋଟେକୁ ଟ୍ରାନ୍ସପରେଣ୍ଟ ଛଡ଼ା ହେଇଛି, ଟୋଟାଲ ପାଞ୍ଚଟା କଲର୍ ହେଇଗଲା। ରେଡ୍ କଲର୍ ଆଉ ନାହିଁ, ଗୋଟେ ଟ୍ରାନ୍ସପରେଣ୍ଟ ଛଡ଼ା ହେବ ପୁରା, ନାଇଁ ନାଇଁ, ତାପରେ ତେଲ ଦିଆହେବ, ଯେଉଁ ଦୀପ ଜାଳିବା ପାଇଁ ତେଲ ଆସେ ସେଇଟା ଦିଆହେବ। ତେଲଟା ପୁରା ଦେଖନ୍ତୁ ଏଇ ରହିଗଲା ଉପରେ, ଛଅଟା ଯାକ ଗ୍ଲାସ୍ରେ ଦିଆ ହେଇଗଲା, ପାଣି ରଙ୍ଗ ଆଉ ତେଲ ଛଅଟା ଯାକ। ଲାଟଲି ମାମା ସେଇ ଯେଉଁ ବ୍ରଶ ଧରୁଛୁ ସେ ତୁଳିରେ ରଖିଦେ, ଏବେ ଟିକେ ଫୁଲ ଦିଆ ହେଲା ଗ୍ଲାସ୍ରେ, ଆହୁରି ଦିଆ ହେବ। ମସ୍ତ ଲାଗିବ, ହଁ ତାକୁ ପୁରା ପାଖୁଡ଼ା ପାଖୁଡ଼ା କରି ଦେଇଦେବି,
ଛିଣ୍ଡିଦେବ, ପାଖୁଡ଼ା ଦେଇଦେବ। ଲାଡ଼ି ତୁ ଦେବୁ ନା ମା ସବୁ ଦେବ? ତୁ ଦେବୁ ନା ନାଇଁ? ତୁ ଦେବୁ? ଆଉ ସେ ବସିଛୁ, ଦେଉନୁ, ତାକୁ ଦିଅ, ତାକୁ ଦିଅ, ସେ ଦେବ, ତାକୁ ଦିଅ, ତାକୁ ଦିଅ, ତାକୁ ଦିଅ, ତାକୁ ଦିଅ, ସେଥିରେ ଦିଅ, ମା ଯୋଉଥିରେ କହୁଛି ସେଥିରେ ଦିଅ। ୱାଓ, ଦଶ ବନ୍ଧୁ ଯେଉଁଥିରେ ଆପଣ ଦେଖନ୍ତୁ, ସେମିତି ରଖିଲେ ତ ଦୀପଟା ଗଳିଯିବ ତଳକୁ, ସେଥିପାଇଁ ଗୋଟେ ପତଳା ଜରି ଆପଣ ନେଇଯିବେ, ଏମିତି ଛୋଟ ଛୋଟ ପିସ୍ ଜରିର, ଜରି ମଝିରେ କଣା କରିଦେବେ, ଏ ଯେଉଁ କଣା କଲେ ଯେଉଁଥିରେ ସେଥିରେ ଆପଣ ଯେଉଁ ବତୀଟା ଦେଇଦେବେ, ବେଶୀ କଣାଟା ବେଶୀ ବଡ଼ କରିବେନି, ବେଶୀ ଛୋଟ କରିବେନି, ଯେମିତି ସେ ବତୀଟା ଯାଉଥିବ। ଲାଡ଼ିଲେ ତ ପକାଇଦେବୁ, ପକାଇଦେବୁ, ଏପଟେ ଦିଅ, ହଉ ସେଇଟା ମା କରିବ, ତୁମେ ନାହିଁ, ତୁମେ ନାହିଁ, ହଉ ମହାପ୍ରଭୁ ଇଆଡ଼େ ଦିଅ, କ'ଣ ବୁଝୁଛ? ଏ ଦେଖନ୍ତୁ ଯେଉଁ ଜରିଟା ଦିଆହେଲେ ଦେଖନ୍ତୁ, ବେଶ ସେ ଜରିଟା ଦେଲେ କ'ଣ, ସେ ଉପର ଏମିତି ଉପର ମୁହଁ ହିଁ ରହିବ ଦୀପଟା, ଦେଖନ୍ତୁ ରହିଲା ବତୀଟା, ଲାଡ଼ିଲି ମା ସବୁ ବତୀ ଗୁଡ଼ା ସବୁ ଟାଣି ଦେଉଛି, ଲାଡ଼ିଲି ପଡ଼ିଯିବ ମାମା, ଓ ଲାଡ଼ିଲି ମାମା ରଖିଦିଅ ସେଠି, ଦେଖନ୍ତୁ ଏବେ ଲାଇଟ୍ ଜଳିବ, ଲାଡ଼ିଲି ଦେଖିଲୁ କେମିତି ଜଳିବ, ୱାଓ କେତେ ବଢ଼ିଆ ଦେଖାଗଲା, ଦେଖନ୍ତୁ ଏବେ ପୁରା ଛଅଟା ଏକ ଦୀପ ଜଳୁଛି, ଦେଖନ୍ତୁ ବସ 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 ଲାଡ଼ିଲି ମାମା ବସ, ୱା ପୁରା ଗୋଟେ ଜବରଦସ୍ତ ସିନ୍ ହେଲା, ଦେଖନ୍ତୁ ୱା କେତେ ସୁନ୍ଦର ଭାବରେ ଜଳିଲା, ଇଏ ହେଲା ୱାଟର କ୍ୟାଣ୍ଡେଲ। ୱାଓ କେତେ ବଢ଼ିଆ ଲାଗୁଛି, ଦେଖନ୍ତୁ ସବୁ ପ୍ରଥମଟା ଟ୍ରାନ୍ସପରେଣ୍ଟ ରଖାହେଇଛି, ତାପରେ ବ୍ଲୁ, ବ୍ଲୁଟା ଅବଶ୍ୟ ଏଥିରେ ବ୍ଲାକ୍ ଭଳିଆ ଦେଖ, କିନ୍ତୁ ସେଇଟା ବ୍ଲୁଟା ନେଭି ବ୍ଲୁଟା, ପିଙ୍କ, ଗ୍ରୀନ, ଅରେଞ୍ଜ, ୟେଲୋ। ୱା ଏବେ ଲାଇଟ୍ ଟିକେ ଆମେ ଦେଇଦେବା, ଦେଖିବା କେମିତି ଦେଖାଯାଉଛି, ଲାଇଟ୍ ଦେଲା ପରେ ଆହୁରି ବଢ଼ିଆ ଲାଗିଲା, ଗୁଡ଼। ଏଇଟା ଆପଣମାନେ ଦୀପାବଳିରେ କରିପାରିବେ, ଦୀପାବଳିର ପୁଣିଥର ସମସ୍ତଙ୍କୁ ଶୁଭେଚ୍ଛା, ଦୀପାବଳିରେ ଆମେ ପ୍ରାର୍ଥନା କରୁଛୁ ସମସ୍ତଙ୍କ ଜୀବନରୁ ଅନ୍ଧାର ଦୂର ହଉ, ଆଲୋକ ଆସୁ, ଲାଡ଼ିଲି ମାମା ସମସ୍ତଙ୍କୁ ନମସ୍କାର କରିବ, ଉଠିଗଲା।